ଯଦି ଜଣେ ଲୋକ ଜାଣିଶୁଣି ଭୁଲ କରୁଛି ଆଉ ଲାଷ୍ଟରେ ଆସି ସରି କହୁଛି, ସତରେ କ'ଣ କ୍ଷମା କରିଦେବା କଥା? ନମସ୍କାର ସାଙ୍ଗମାନେ, ମୁଁ ଶ୍ଵେତା। ମୋର ନୂଆ ମିନି ବ୍ଲଗକୁ ବହୁତ ସାରା ସ୍ୱାଗତ। ସକାଳୁ ଆଜି ଜଲ୍ଦି ଉଠିକି ସବୁ ଘରର କାମ କରିଦେଇଥିଲି। ହଜବେଣ୍ଡ ଡ୍ୟୁଟି ଗଲା ପରେ ଆସି ଗାଧେଇ ପଡ଼ିଥିଲି। ଆଜି ଟିକେ ବେଣୀ ପାରିବାକୁ ଇଚ୍ଛା ହେଲା, ନହେଲେ ଏମିତିରେ ମୋତେ ବେଣୀ କରିବାକୁ ବିଲକୁଲ ପସନ୍ଦ ନୁହଁ। ସିନ୍ଦୁର ପିନ୍ଧିକି ଠାକୁର ପୂଜା କରିବାକୁ ଗଲି। ଯେହେତୁ ଆଜି ଗୁରୁବାର, ତ ପୂଜା ଟିକେ ଅଧିକା ଟାଇମ୍ ଯାଇ ହୁଏ ମୋର। କଳସ ବସେଇବା, ଝୁଣା, ଧୂପ ଏସବୁରେ ନର୍ମାଲ ଦିନ ଅପେକ୍ଷା ଗୁରୁବାର ଦିନ ପୂଜାଟି ଅଧିକା ଟାଇମ୍ ଲାଗିଯାଏ। ପୂଜା ସାରିକି ତାପରେ ଚାଲିଲି ରୋଷେଇ ଘରକୁ ଲଞ୍ଚ ବନେଇବା ପାଇଁ। ମୋର ଏଠି ଚାଉଳ ଚୁନା ବନେଇବାର ଥିଲା, ତାକୁ ଆଗ ଗ୍ରାଇଣ୍ଡ କରି ସେ କାମ ସାରିଦେଲି। ତାପରେ ଆଜି ସାଲାଡ଼ ଖାଇବି ବୋଲି କାକୁଡ଼ି ବହୁତ ସାରା କାଟିନେଲି। ଏମିତିରେ ବି ମୋ ସ୍ୱାମୀଙ୍କୁ ତ ସାଲାଡ଼ ଏତେ ପସନ୍ଦ ନୁହଁ, ଆଉ କ'ଣ କରିବି। ଆକ୍ଚୁଆଲି ଯଦି ଜଣେ ଜାଣିଶୁଣି ସାମ୍ନାବାଲାକୁ କଷ୍ଟ ଦେଉଛି, ଆଉ ସେଇଟା ବି ଥରେ ନୁହଁ ବହୁତ ଥର, ଆଉ ବହୁତ ଥର ଆସି ଭୁଲ ମାଗୁଛି, ଆଉ ସବୁଥର କ୍ଷମା ବି ଦିଆଯାଉଛି, କିନ୍ତୁ ସେ ସୁଧୁରୁନି। ନା ଜାଣିପାରୁଛି କି ସାମ୍ନାବାଲାର ମନରେ ତା କଟୁ କଥା ଶୁଣିକି କେତେ କଷ୍ଟ ହେଉଥିବ, ହେଇଥାଇପାରେ ସେ କାନ୍ଦୁଥିବ। ଜଣେ ଜଣେ ତ ଡିପ୍ରେସନକୁ ବି ପଳାନ୍ତି। କିନ୍ତୁ ତା ସତ୍ତ୍ୱେ ଯଦି ସୁଧୁରିବାର ନାଁ ଧରୁନି, କ'ଣ ସବୁଥର ସରିକୁ ଆକ୍ସେପ୍ଟ କରାଯାଇପାରିବ? ଆପଣମାନେ କୁହନ୍ତୁ ଏଇ ସିଚୁଏସନରେ କ'ଣ କରାଯାଇପାରିବ? ସୋ ହଜବେଣ୍ଡ ବି ଆସିଯାଇଥିଲେ, ମିଶିକି ଲଞ୍ଚ କରିନେଲୁ। ଆଜିର ଦିନଟି ତ କିଛି ଏମିତି କଟିଲା। ପୁଣି ଦେଖାହେବ।